ହ୍ୟାଲୋ ଏଭ୍ରିୱାନ୍, ତ ଏଇଠି ଆମେ ଫ୍ୟାମିଲି ପୁରା ପୁରୀ ପଳେଇ ଆସିଥିଲୁ, କାହିଁକି ନା ଏଇଠି ଆମର ଜଗାର ଡୋରି ଲାଗିଛି। ମାନେ ଦୀର୍ଘ ବହୁତ ଦିନ ପରେ ଏଇଠି ଜଗାର ଡୋରି ଲାଗିଲା। ତ ଆସିବୁ ଆସିବୁ ବୋଲି ହେଇପାରୁନଥିଲା, ଫାଇନାଲି ଏଇଠି ଜଗାର ଡୋରି ଲାଗିଲା। ତ ଆମେ ଏଇଠି ପଳେଇ ଆସିଥିଲୁ। ଏଇଠୁ ହାଇଟେକ୍ ପଟେ ଆମେ ଯାଇଥିଲୁ। ତ ଏଇଠି ମୁଁ ଟିକେ ନବଗୁଞ୍ଜର ଯେ ଷ୍ଟାଚୁ ଗୋଟେ ଦେଖିଥିଲି, ତ ସତରେ ବହୁତ ହି ବଢ଼ିଆ ଲାଗିଲା। ତ ଏଇଠି ଆମେ ଗୋଟେ ଟ୍ରାଫିକ୍ରେ ଫସି ଯାଇଥିଲୁ। ମାନେ ଏଇଟା ମୁଁ ଭାବୁଛି ବୋଧେ ଭୁବନେଶ୍ୱରର ସବୁଠୁ ବଡ଼ ଟ୍ରାଫିକ୍। ମାନେ ଏତେ ଲମ୍ବା ଟ୍ରାଫିକ୍ ମୁଁ କେବେ ବି ଦେଖିନି କି ମାନେ ଆ ଭିତରେ କେବେ ଫସିନି। ତ ସେ ଯାହା ବି ହଉ, ତ ଆମେ ଏଇଠି ପାସ୍ କରି ଯାଇଥିଲୁ। ତ ଏ ଫାଇନାଲି ଏଇଠି ଆମେ ପିପିଲିରେ ପହଞ୍ଚିଗଲୁ, କାହିଁକିନା ଆମେ ବହୁତ ସକାଳୁ ଆସିଛୁ, କେହି ଟିଫିନ୍ କରିନାହାନ୍ତି। ତ ଏଇଠି ପିପିଲିରେ ରହିକି ଆମେ ଟିକେ ସ୍ନାକ୍ସ କଲୁ, ଟିଫିନ୍ କଲୁ। ତ ସମସ୍ତେ ଏଇଠି ଆମେ ଖାଇ ପିଇ ସାରିକି ପୁଣି ଥରେ ବାହାରି ଯାଇଥିଲୁ। ତ ଏଇଠି ଆମେ ପୁରୀର ଗେଟ୍ ହେଡ଼ିଂ ପାଖରେ, ହୁଡ଼ିଂ ପାଖରେ ପହଞ୍ଚି ଯାଇଥିଲୁ। ତ ଆହୁରି 42 କିଲୋମିଟର ରହିଲାଣି ପୁରୀ। ଭଗବାନ, କେତେବେଳେ ଜଗା ଦର୍ଶନ ହେବ, ମନ ଖାଲି ଉଚ୍ଛନ୍ନ ହେଇଯାଉଥାଏ। ତ ପୁରୀ ଆସିଲେ ମନ ହୁଏ ଯେମିତି ମନଟା ଆପେ ଆପେ ଶାନ୍ତ ହୋଇଯାଏ। କ'ଣ ସତ କହିଲି ନା ସାଙ୍ଗମାନେ? ଯଦି ଆପଣମାନେ ଜଗାକୁ ଭଲ ପାଆନ୍ତି ଆଉ ମୋତେ କମେଣ୍ଟରେ ନିହାତି ଭାବରେ ଲେଖିବେ ଜୟ ଜଗନ୍ନାଥ ବୋଲି। ତ ଏଇଠି ଆମେ ପୁରୀରେ ଏଣ୍ଟ୍ରି କଲୁ। କିଛି ସମୟ ଗଲା ପରେ ଫାଇନାଲି ଆମେ ଜଗା ପାଖରେ ପହଞ୍ଚିଗଲୁ। ତ ମୁଁ ଏଇଠି ଜଗାର ଦର୍ଶନ ଭଲରେ କଲି କି ନାହିଁ, ମୁଁ ନିହାତି ଭାବରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ରହିଲି, ବାଏ ବାଏ।